କ'ଣ ଆପଣଙ୍କୁ କେବେ ସ୍ୱପ୍ନରେ ମା କାଳୀଙ୍କ ଦର୍ଶନ ହୋଇଛି କି? ସେହି ମୁହୂର୍ତ୍ତଟି ଭୟରେ ନୁହେଁ, ଏହା ଏକ ଦୈବୀ ସଂକେତ। ସ୍ୱପ୍ନ ହେଉଛି ଆମ ଆତ୍ମାର ଭାଷା, ଯେଉଁଠି ମା ନିଜେ ଆସି ଆମକୁ କିଛି ଗୁପ୍ତ ବାର୍ତ୍ତା ଦେଇଥାନ୍ତି। ଆସନ୍ତୁ ଆଜି ଜାଣିବା, ଯେତେବେଳେ ମା କାଳୀ ଆମ ସ୍ୱପ୍ନରେ ଆସନ୍ତି ତ ସେହି ସ୍ୱପ୍ନ ସବୁର କ'ଣ ଅର୍ଥ ରହିଥାଏ। ମା କାଳୀ ସେହି ଶକ୍ତି, ଯିଏ ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତି। ମାଙ୍କର ପ୍ରତ୍ୟେକ ସ୍ୱପ୍ନ ମାଙ୍କ ଭିନ୍ନ ରୂପର ଏକ ଆଧ୍ୟାତ୍ମିକ ସନ୍ଦେଶ ନେଇ ଆସେ। ଆସନ୍ତୁ ଜାଣିବା, ସେହି ସବୁ ସ୍ୱପ୍ନରେ ଆମ ପାଇଁ କ'ଣ ସନ୍ଦେଶ ରହିଛି। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ମା କାଳୀଙ୍କୁ ହସୁଥିବାର ଦେଖିବେ, ତେବେ ଏହାର ଅର୍ଥ ହେଉଛି ମାଙ୍କ ପ୍ରତି ଆପଣଙ୍କର ଭକ୍ତିକୁ ଗ୍ରହଣ କରାଯାଇଛି। ଯଦି ଆପଣ ସ୍ୱପ୍ନରେ ମାଙ୍କୁ ଯୁଦ୍ଧ କରୁଥିବାର ଦେଖୁଛନ୍ତି, ତ ଏହାର ଅର୍ଥ ଆପଣଙ୍କ ଜୀବନର ଦୁଃଖ, ଅଭିଶାପ କିମ୍ବା ଅଶୁଭ ଶକ୍ତିକୁ ମା ନିଜେ ନଷ୍ଟ କରୁଛନ୍ତି। ଯଦି ଆପଣ ମା କାଳୀଙ୍କୁ ନୀରବ ରୂପରେ ବସିଥିବାର ଦେଖୁଛନ୍ତି, ତ ଏହା ଆପଣଙ୍କୁ ଧ୍ୟାନ, ନୀରବତା ଓ ଆତ୍ମଜ୍ଞାନ ପଥରେ ଯିବା ପାଇଁ ସନ୍ଦେଶ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ମା କାଳୀ ଆପଣଙ୍କୁ ଦେଖୁଛନ୍ତି, ତ ଏହାର ଅର୍ଥ ସେ ଆପଣଙ୍କୁ ନିଜ ରକ୍ଷା ଚକ୍ରରେ ରଖିଛନ୍ତି। ଯଦି ଆପଣ ଏପରି ସ୍ୱପ୍ନ ସବୁ ଦେଖୁଛନ୍ତି, ତେବେ ପରଦିନ ସକାଳେ ଉଠି ମା କାଳୀଙ୍କ ନାମ ନିଅନ୍ତୁ ଏବଂ ମା କାଳୀଙ୍କ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କ ଘରେ ମାଙ୍କ ନାମରେ ଏକ ଦୀପ ଜଳାନ୍ତୁ ଓ ମାଙ୍କୁ ଧନ୍ୟବାଦ ଅବଶ୍ୟ ଜଣାନ୍ତୁ। ସ୍ୱପ୍ନକୁ ଭୟ ନୁହେଁ, ମାଙ୍କର ଆଶୀର୍ବାଦ ବୋଲି ମାନନ୍ତୁ। ମନରେ ଏହି ବିଶ୍ୱାସ ରଖନ୍ତୁ ଯେ ଏହି ମୁହୂର୍ତ୍ତରେ ମା ଆପଣଙ୍କ ସହିତ ଅଛନ୍ତି। ମା ଆପଣଙ୍କୁ ଦେଖୁଛନ୍ତି ଓ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ରକ୍ଷା କରୁଛନ୍ତି। ମା କାଳୀ ଯେତେବେଳେ ସ୍ୱପ୍ନରେ ଆସନ୍ତି, ଏହା ଆପଣଙ୍କ ଜୀବନରେ ନୂତନ ଆଲୋକର ଆଗମନର ସନ୍ଦେଶ ହୋଇଥାଏ। ସେ ଅନ୍ଧକାରକୁ ବିନାଶ କରି ଆପଣଙ୍କ ଭିତରର ଶକ୍ତିକୁ ଜାଗ୍ରତ କରନ୍ତି। ତେଣୁ ଭୟ ନୁହେଁ, ଭକ୍ତି ରଖନ୍ତୁ। ମା ସଦା ଆପଣଙ୍କ ସହିତ ଅଛନ୍ତି। ଜୟ ମା କାଳୀ।